ଦେଖ, କହିଲା ଯୋଉ ଗଛର ବୃନ୍ତ ସହିତ ଲାଗିଥିବ ଯୋଉ ପତ୍ରଟା ଆଉ ଗୋଟିଏ ଗୋଟିଏ ପତ୍ର ବାହାରିଥିବ, ଗୋଟିଏ ଲେଖାଏ ଫଳକ ଥିବ, ସିଏ ହଉଛନ୍ତି କୋଉ ପତ୍ର? ମୌଳିକ ପତ୍ର। କଣ? ମୌଳିକ ପତ୍ର। କିଏ? ଆମ୍ବ, ପଣସ, ଅମୃତଭଣ୍ଡା, ଏଗୁଡାକ ବୃନ୍ତ ଲାଗିଥିବ, ତାର ସେଇ ବୃନ୍ତରୁ ଗୋଟିଏ ହିଁ ପତ୍ର ବାହାରିଥିବ, ସିଏ ହେଲା ମୌଳିକ ପତ୍ର। ଯୌଗିକ ପତ୍ର ଆମେ କାହାକୁ କହିବା? ଯୌଗିକ ପତ୍ର ହେଲେ ମନେକର ସଜନା, ଆଉ କି କଇଁଆ ଗଛର ପତ୍ର, ଆଉ ଲିମ୍ବ, ଶିମ୍ବ, ଆଉ କିଏ? ଚାଖୁଣ୍ଡା। ଆଙ୍କର ସବୁ କୋଉ ପତ୍ର ହେଇଯିବେ? ଯୌଗିକ ପତ୍ର। ଯୌଗିକ ପତ୍ର କଣ ହେଇଥିବ? ମଧ୍ୟ ଶିରାରୁ ବାହାରିଥିବ ଶାଖା ଶିରା, ଶାଖା ଶିରାରୁ ପ୍ରଶାଖା ଶିରା। ସେଇ ଶାଖା ଶିରା ବା ପ୍ରଶାଖା ଶିରା କଣ ହେଇଥିବେ? ପତ୍ର ପରେ ରୂପାନ୍ତରିତ ହେଇଥିବେ। ସେଇଗୁଡାକ ହେଲେ କୋଉ ପତ୍ର? କୋଉ ପତ୍ର? ଯୌଗିକ ପତ୍ର। ଆଉ ଗୋଟେ କଥା ମନେ ରଖିବ, ଯୌଗିକ ପତ୍ରର ବୃନ୍ତଟା ବହୁତ କମ ବା ବୃନ୍ତ ନଥିଲା ଭଳି ଦେଖାଯାଏ, କାହିଁକି ନା ଏଗୁଡାକ ତାର ଶାଖା ବା ପ୍ରଶାଖା ଅଟନ୍ତି, ଶାଖା ପ୍ରଶାଖାରୁ ତିଆରି ହେଇଛନ୍ତି। ଆଉ ଯୋଉଟା କଣ ହେଇଥିବ? ମୌଳିକ ପତ୍ର। ଯୋଉଟା ମୌଳିକ ପତ୍ରର କଣ ଥିବ? ବୃନ୍ତ ଗୁଡାକ ଥିବ। ପତ୍ର କିଏ କାମ କରିବ? ଖାଦ୍ୟ ତିଆରି କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇବ।